ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ମୁଁ ଏ ମଙ୍ଗଳବାର ଓଷା କରୁଥିଲି, ଆଉ ଯେହେତୁ ମୋ ଛୋଟ ଝିଅ ବୋଲି ଏ ବର୍ଷ ଓଷା କରିନି, କିନ୍ତୁ କାଲି ତ ହେଉଛି ସଂକ୍ରାନ୍ତି, ଆଜି ମାସନ୍ତ। ଦେଖନ୍ତୁ ଆମ ଘର ସବୁ ଆଜି ପରିଷ୍କାର ହେଇକି ଲିପା ହେଇଛି, ସବୁ ଗୋବର ଦିଆହେଇକି ଲିପିଛି ମୁଁ। ଯେହେତୁ ଥଣ୍ଡା ହେବ, ହାତରେ ଗ୍ଲୋଭ୍ସ ପୁରେଇକି ଲିପିଛି। ଏବେ ଯାଉଛି ଜାଳ ସେଠି ଭଙ୍ଗା ହେଇକି ଆମ ଅପା ଭାଙ୍ଗିକି ସବୁ ଗଦା କରୁଛନ୍ତି। ଜାଳ ଗୁଡ଼ା ସବୁ ସାଇଜ୍ କରି ରଖିବା। ଆଉ କାଲି ମୋ ଝିଅ ଗୁଡ଼ା ମାନସିକ କରିଥିଲି ଯେ ମୋ ଝିଅ ଦେହ ଟିକେ ଖରାପ ହେଇଥିଲା, ଦେହ ଦେହ ଟିକେ ଭଲ ହେଲେ ମୁଁ ଆମର ଏଠି ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଇକିରି ପୂଜା କରିବା ପାଇଁକା। କାଲି ମୋ ଝିଅ, ମୁଁ ଆଉ ମୋ ହଜବେଣ୍ଡ, ମୋ ପୁଅ, ସମସ୍ତେ ମନ୍ଦିର କାଲି ଯିବୁ। ଆଉ ଏବେ ଯାଉଛି ଜାଳ କରିବା, ଆପଣ ଦେଖନ୍ତୁ ଆମର ଜାଳ ଟିକେ ସର୍ଟ। ଗଛରୁ ଅପା ଚଢ଼ିକିରି ଭାଙ୍ଗୁଛନ୍ତି, ଆମ୍ବ ଗଛରୁ ତଳେ ସବୁ ଜାଳ ପଡ଼ିଛି, ମୁଁ ସାଇଜ୍ କରି ରଖିବି। ଏଠି ବି ଝିଅକୁ ହେଇଛି ଝୁଲଉଛି, ଦିଅଦୁଆ କାମ ଚାଲିଛି, ଜାଳ କାମ କରିବି, ଝିଅକୁ ଝୁଲେଇବି, ଲିପାଲିପି କରିଦେଇଛି। କାଲି ସଂକ୍ରାନ୍ତି ଆମର, ପ୍ଲସ୍ ବୁଧବାର ଦିନ, ପ୍ରତି ବୁଧବାର ଦିନ ଆମର ସବୁ ଘର ଲିପା ହୁଏ। ଆମର ତ ମାଟି ଘର, ଗରିବ ଘର, ସେଥିପାଇଁକା ଆମର ବୁଧବାର ଦିନ ସବୁ ଲିପାଲିପି ହେଇଯାଏ। ଗୋବର ଦେହକୁ କିଛି ଲିପା ରୁହେନି। ଆଜି ଦେଖନ୍ତୁ ଗୋବରରେ ବଢ଼ିଆ ପରିଷ୍କାର ହେଇକି ଲିପା ହେଇଛି, ଦେଖିପାରୁଥିବେ ଆପଣ। ଏବେ ଚାଲନ୍ତୁ ଯିବା ଜାଳ ଭାଙ୍ଗିବା। ଜାଳ ଆଣିଲେ ରାତିରେ ରୁଟି ହେବ। ଦେଖନ୍ତୁ ଏଠି ଜାଳ ହେଇ ପଡ଼ିଛି, ଦେଖନ୍ତୁ ଜାଳ ନ କଲେ ହେବନି, ଜାଳ ଯେହେତୁ ଭାଙ୍ଗିବାକୁ ପଡ଼ିବ। ଜାଳ ଜାଳ ଦୁଇଟା ନାଇଁ ରଖିଦିଏ, ତାପରେ ତୋଳାତୋଳି ହବ। ଲୁଗାପଟା ଶୁଖା ହେଇଛି, ଦେଖନ୍ତୁ ଆଜି ଲୁଗା ତୋଳିବି ମୋ ଶାଶୁଙ୍କର। ଲୁଗାଟା କ'ଣ ଶୁଖିନି, କେତେବେଳେ ହେଲା ଶୁଖେଇଛନ୍ତି, ଲୁଗା ଶୁଖିନି କି ଲୁଗା ଶୁଖେଇଛନ୍ତି କେଜାଣି।
ଶୁଖା ଶୁଖା ହେବ। ଗାଈ ପାଇଁ ଇଏ ହେବ, ଗାଈ ପିଇବ, ଗାଈ ପିଇବା ପାଇଁ ରେଡ଼ି ହେବା ଦରକାର। ଗାଈ ପିଇବା ପାଇଁ ଗାଈ ପିଇବା ପାଇଁ ବାଲ୍ଟିରେ ରଖିଦେଲି ତୋରାଣି ଯିବା କଂସାଙ୍କୁ ଦେଖନ୍ତୁ। ଗଞ୍ଜା ବି ଆମର ଏଇଟା ଗୋଟେ ଦେଖନ୍ତୁ, ଗଞ୍ଜା ତ ପଳେଇ ଯାଉଛି, କୁକୁଡ଼ା ପଶିବେ, କୁକୁଡ଼ାଙ୍କ କୁକୁଡ଼ା ଆମର ଏଇ ଘରେ ରହୁଛନ୍ତି, ଦେଖନ୍ତୁ କୁକୁଡ଼ା ଏଇ ଘରେ ରହୁଛନ୍ତି, କୁକୁଡ଼ା ଘର ଆଶା କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି, ଭିଡ଼ିଓ ମୁଁ କରିବି। ଆପଣମାନଙ୍କ ସାଙ୍ଗରେ କଥା ହେଇ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୋ ମନ କଥା ମୋ କାମ ମୁଁ ସେୟାର୍ କରିପାରୁଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସକାଶେ ଆମ ଭଳିଆ ମାନେ ଗୃହିଣୀ ଯେହେତୁ ଟିକେ ସମୟ ପାଉଛୁ ଆପଣମାନଙ୍କ ସାଙ୍ଗରେ ସେୟାର୍ କରୁଛୁ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।